ନୂଆ ଗାଡ଼ି ଯେହେତୁ କିଣିଛୁ ଆଜି ପୂଜା କରିଲୁ ଆଉ ଆମେ ଶୁଣିଛୁ କି ଏଠି ଗାଡ଼ି ପୂଜା ହେଲେ ବହୁତ ଭଲ ହୁଏ ବହୁତ ଶୁଭ ହୁଏ। ଭଜନ ଓ ଜଣାଣରେ ଉଲ୍ଲେଖ ରହିଛି ଯେ ବାଟରେ ବାଟମଙ୍ଗଳା ଦେଖିବା ଅଠରମଳା। ପୁରୀକୁ ଯିବା ବାଟରେ ପଡ଼ିଥାଏ ମା ବାଟମଙ୍ଗଳାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ଆଗରୁ ଭକ୍ତମାନେ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତି। ମାଙ୍କୁ ପୁରୀରେ ରକ୍ଷାକାରିଣୀ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ରାଜା ଇନ୍ଦ୍ରଦୁମ୍ନ ନୀଳଗିରି ପର୍ବତକୁ ଯିବା ସମୟରେ ବାଟବଣା ହୋଇଥିଲେ ଆଉ ମା ତାଙ୍କୁ ବାଟ କଢ଼ାଇଥିଲେ। ରାଜା ଇନ୍ଦ୍ରଦୁମ୍ନ ଯେତେବେଳେ ବିଦ୍ୟାପତି ଯେତେବେଳେ ନୀଳଗିରି ପର୍ବତକୁ ଯାଉଥିଲେ ଖୋଜୁଥିଲେ ପ୍ରଭୁ କେଉଁଠାରେ ଅଛନ୍ତି, ସେ ବାଟବଣା ହୋଇଥିଲେ ଆଉ ଜଗନ୍ନାଥ କେଉଁଠି ଅଛନ୍ତି ତାଙ୍କ ମା ତାଙ୍କ ରାସ୍ତା ଦେଖାଇଥିଲେ। ସେଇଦିନ ଠାରୁ ବନଦେବୀରୁ ମା ବାଟମଙ୍ଗଳା ରୂପେ ପରିଚିତ। ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ଯାହାର ପାଟି ଖୋଲେ ନାହିଁ ସିଏ କୁଲେଇ ଭୋଗେଇ ଯାଚିଦେଲେ ସିଏ ତାର ପାଟି ଖୋଲି ପୁରାତନ ଠାକୁରାଣୀ ଇଏ ଜଗନ୍ନାଥ ମନ୍ଦିର ଯେବେ ସେବେଠାରୁ ମା ରହିଯାଇଛନ୍ତି। ଯଦି କହିବା ତାହେଲେ ପ୍ରଭୁଙ୍କ ପରେ ଆଉ ମା ହୁଅନ୍ତି ଦ୍ୱିତୀୟ। ମାଆଙ୍କୁ ଦର୍ଶନ କଲେ ପ୍ରଭୁଙ୍କ ଦର୍ଶନ ଫଳପ୍ରଦ ହୁଏ, ଏହା ଲୋକଙ୍କର ବିଶ୍ୱାସ ସବୁବେଳେ ମଧ୍ୟ ରହିଥାଏ। ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା ନରେନ୍ଦ୍ର ସ୍ନାନ କରିବା, ବେନି ନେତ୍ର ପକାଳିବା, ସେହିଦିନ ଠାରୁ ମା ବିଦ୍ୟମାନ। ଶାଲବେଗ ବହୁ ପୁରାତନ, ସେଦିନ ଠାରୁ ମା ବାଟମଙ୍ଗଳା ସଙ୍ଗୀତ ଗାଇଛନ୍ତି। ସେଇ ମାଙ୍କ ନାଁରେ ଗୀତଟି ଅଛି, ଏବେ ମଧ୍ୟ ସେ ଗୀତ ବାଜୁଛି। ବାଟରେ ବାଟମଙ୍ଗଳା ଦେଖିବା, ଅଟନଳା ନରେନ୍ଦ୍ର ସ୍ନାନ କରିବା, ବେନି ନେତ୍ର ପଖାଳିବା। ପୁରୀରୁ ପ୍ରବେଶ କଲୁ ପ୍ରଥମେ ବାଟମଙ୍ଗଳା ଆସିବେ, ତାପରେ ଅଟନଳାକୁ ଦର୍ଶନ କରିବେ, ତାପରେ ନରେନ୍ଦ୍ରକୁ ଦର୍ଶନ କରିବେ, ତାପରେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ। ମାଙ୍କ ଆଶୀର୍ବାଦ ନେଇ ଯାତ୍ରା କଲେ କୌଣସି ବିପଦ ରୁହେ ନାହିଁ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏ ନେଇ ପ୍ରତିଦିନ ମାଙ୍କ ପାଖରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏହା ସହିତ ନୂଆ ଯାନକୁ ପୂଜା କରିବା ପାଇଁ ଭକ୍ତମାନେ ମାଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆଜି ଆମେ ବାଟମଙ୍ଗଳାକୁ ଆସିଥିଲୁ, ନୂଆ ଗାଡ଼ି ଯେହେତୁ କିଣିଛୁ ଆଜି ପୂଜା କରିଲୁ ଆଉ ଆମେ ଶୁଣିଛୁ କି ଏଠି ଗାଡ଼ି ପୂଜା ହେଲେ ବହୁତ ଭଲ ହୁଏ ବହୁତ ଶୁଭ ହୁଏ, ସେଥିପାଇଁ ଆସିଥିଲୁ। ଆଜି ଆମର ଅନୁଭୂତି ବହୁତ ହି ବଢ଼ିଆ ଲାଗିଲା ଆଉ ଧନ୍ୟବାଦ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।